ହଠାତ୍ ସେଦିନ ସାଙ୍ଗର ଜନ୍ମଦିନ ପାଇଁ ଆମେ ବାହାରିଲୁ ବାଲେଶ୍ୱରର ବୃଦ୍ଧାଶ୍ରମକୁ। ସେଠି ଜନ୍ମଦିନର ଖିଆପିଆ ପରେ ହଠାତ୍ ଦେଖିଲି ଗୋଟେ କୋଣରେ 60-70 ବର୍ଷର ଗୋଟେ ବୃଦ୍ଧ ବସି କିଛି ପଢ଼ୁଛନ୍ତି। ତାଙ୍କ ପାଖକୁ ଗଲି, ଆଉ ପାଖକୁ ଯାଇ ସ୍ତବ୍ଧ ହୋଇଗଲି। ଦେଖିଲି ସେ ଆମ ସ୍କୁଲ ଶିକ୍ଷକ ଜେନା ସାର୍। ସାର୍ଙ୍କ ପାଖରେ ବସି ପଡ଼ିଲି ଏବଂ ସାର୍ଙ୍କୁ ପଚାରିଲି, ମୁଁ କହିଲି ସାର୍ ଆପଣ ଏଠି? ସାର୍ ଚଷମାଟାକୁ ଉପରକୁ ଟେକି ମୋତେ କହିଲେ, ଗୌତମ ନା? ମୁଁ କହିଲି ଆଜ୍ଞା ସାର୍। ନା ଏଇ ଚାକିରି ଜୀବନର ସମାପ୍ତି ପରେ ମୋର ବାସସ୍ଥାନ ଏଇଠି ପାଲଟିଛି। ମୁଁ କହିଲି ସାର୍ ଏଠି ଆପଣ ଖୁସିରେ ଅଛନ୍ତି ତ? ସାର୍ କହିଲେ ଖୁସି, ବହୁତ ଖୁସିରେ ଅଛି। ଦୁଃଖ ସେତେବେଳେ ଲାଗିଥାନ୍ତା ଯଦି ମୋ ଅର୍ଦ୍ଧାଙ୍ଗିନୀ ମୋ ସହିତ ଏଠି ରହିଥାନ୍ତା। କାହିଁକି ନା ତା ପୁଅକୁ ସେ ବହୁତ ଭଲ ପାଉଥିଲା। ଦିନରେ ଯଦି ସେ ତାକୁ ଥରେ କୋଉଠି ଆଖି ଆଗରୁ ଦୂରେଇ ଦିଏ ନା, ସେ ପାଗଳ ପରିକା ହେଇଯାଏ। ଏଠି ବର୍ଷ ବର୍ଷ ଧରି ତା ପୁଅକୁ ବିନା ଦେଖି କେମିତି ଥାନ୍ତା ସେ? ଭଲ ହେଇଛି ଭଗବାନ ତାକୁ ମୋ ଆଗରୁ ନେଇଯାଇଛନ୍ତି। ତାକୁ ବହୁତ ଭଲ ପାଉଥିଲି ମୁଁ। ଆଉ ଆମେ ଦୁହେଁ ଆମ ପୁଅକୁ ବି ବହୁତ ଭଲ ପାଉଥିଲୁ। ଯେତେବେଳେ ସିଏ ଜନ୍ମ ହୋଇଥିଲା ଆମେ ନିଜର ଖାଇବା ପିଇବା ଶୋଇବା ସବୁ ଭୁଲି ଯାଇଥିଲୁ। ତା ଦେହ ଖରାପ ହେଲେ ରାତି ରାତି ଭରି ତା ମନ୍ଥା ପାଖରେ ବସି ଆମେ ତା ମୁଣ୍ଡ ଆଉଁଶିଥାଉ। ଏବେ କିଛି ଦିନ ପୂର୍ବରୁ ମୋ ଦେହ ବି ଖରାପ ହେଇଥିଲା। ଶୋଇଥିବା ସମୟରେ ହଠାତ୍ ଲାଗିଲା ମୋ ପୁଅ ଆସି ମୋତେ ପଚାରୁଛି, ବାପା କେମିତି ଅଛନ୍ତି? ମୋ ମୁଣ୍ଡରେ ହାତ ଦେଇ ମୁଣ୍ଡକୁ ଆଉଁଶି ଦେଉଛି। ନିଦ ଭାଙ୍ଗିଲା ବେଳକୁ କେହି ନାହାନ୍ତି, ଅନ୍ଧାର କିଟମିଟ। ତଥାପି ମୁଁ ଖୁସିରେ ଅଛି। ମୋ ପୁଅ ପ୍ରତି ମୋର କିଛି ଅଭିଯୋଗ ନାହିଁ। ଏବେ ସିଏ ଗୋଟେ ବଡ଼ ସହରରେ ବଡ଼ ଇଞ୍ଜିନିୟର। ବେଙ୍ଗଲୋର ସହରର ଚାକଚକ୍ୟ ଭିତରେ ମୁଁ ହୁଏତ ସୁଟ୍ କରିନଥାନ୍ତି। ଈଶ୍ୱର ମଫସଲିଆ ଶିକ୍ଷକଟା ସେଠି କ'ଣ ରହିପାରିଥାନ୍ତା? ସେଇଥିପାଇଁ ମୋ ପୁଅ ବୋଧେ ଏଇ ଆଶ୍ରମରେ ମୋତେ ରଖିଦେଇ ଯାଇଛି। ପ୍ରତି ମାସ ମୋ ପାଖକୁ ଟଙ୍କା ପଠାଏ। ପ୍ରତି ମାସରେ ଥରେ ମୋତେ ଫୋନ କରେ। କିଛି ଅଭିଯୋଗ ନାହିଁ ତା ପ୍ରତି। ସେତିକି ଶୁଣି ମୋ ଆଖି ପ୍ରାୟ ଛଳ ଛଳ ହେଇଯାଇଥିଲା ଆଉ ମୁଁ ମୁହଁଟିକୁ ସେପଟକୁ କରିନେଇ ଭାବିଲି, ଏଇ ବାପା ମା ଯେତେବେଳେ ଆମେ ଛୋଟ ହେଇଥାଉ, ଝାଡ଼ା ପରିସ୍ରା ପେଣ୍ଟରେ କରିଥାଉ, ସେତେବେଳେ ଏମାନେ ତ ବିନା ଅଭିଯୋଗରେ ଆମକୁ ସଫା କରନ୍ତି, ଆମ ହାତ ଧରି ଚାଲି ଶିଖେଇଥାନ୍ତି। ତ ଆମେ ତାଙ୍କ ବୃଦ୍ଧାବସ୍ଥାରେ ତାଙ୍କ ହାତ କେମିତି ଛାଡ଼ିଦେଉ, ତାଙ୍କୁ କେମିତି ଅଭିଯୋଗ କରୁ? କିଛି କହିବାର ନାହିଁ। ଥରେ ଭାବନ୍ତୁ, ଆମେ କୋଉଠି କ'ଣ ହଜେଇ ଦଉଛୁ କ'ଣ ପାଇବା ପାଇଁ? ଧନ୍ୟବାଦ।